ଓଡ଼ିଶା ଡ୍ରାଇଭର ମହାସଂଘ ଡାକରାରେ ଚଣ୍ଡିଖୋଲ ଛକଠାରେ ଡ୍ରାଇଭରଙ୍କ ଧାରଣା। ନଅ ଦଫା ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ଡାକରାରେ ଆଜି ସାରା ଓଡ଼ିଶାରେ ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଧାରଣା ଦେଇଛନ୍ତି। ଆଜି ଚଣ୍ଡିଖୋଲ ଛକଠାରେ ବର୍ଚଣା ଡ୍ରାଇଭର ସଂଘ ପକ୍ଷରୁ ବିଭିନ୍ନ ପ୍ରାନ୍ତରୁ ଶହ ଶହ ସଂଖ୍ୟାରେ ଯୋଗଦେଇ ଡ୍ରାଇଭରମାନେ ହାତରେ ପ୍ଲାକାର୍ଡ ଧରି ସରକାର ତୁମେ ସଜାଗ ରୁହ, ଆମ ଦାବି ତୁମେ ମାନିନିଅ, ଦେଶର ସୁରକ୍ଷା ଡ୍ରାଇଭର ହାତରେ, ସମାଜ ସୁରକ୍ଷା ଆମରି ହାତରେ, କିଛି ନ ଜାଣି ବୁଲାଇ ହାତ ସରକାର କୁହନ୍ତି, ଆପଣମାନେ ଖୁସି ତ? ଓଡ଼ିଶା ସଚିବ ବିଚାର କରନ୍ତି, ମୁଖ୍ୟମନ୍ତ୍ରୀ ଖାଲି ହାତ ବୁଲାନ୍ତି, ଏଭଳି ବିଭିନ୍ନ ପ୍ରକାର ନାରା ଦେଇ ଚଣ୍ଡିଖୋଲରେ ଧାରଣା ଦେଇଛନ୍ତି। ଶାନ୍ତି ଶୃଙ୍ଖଳାରେ ଧାରଣା ଦେଇଥିବା ବେଳେ ଜାତୀୟ ରାଜପଥରେ କୌଣସି ଯାତ୍ରୀବାହୀ ବସ୍, ଟ୍ରକ୍, ଅଟୋ ଯାଞ୍ଚ କରୁନଥିବା ଦେଖିବାକୁ ମିଳିଥିବା ବେଳେ କୌଣସି ଯାତ୍ରୀଙ୍କୁ ଯିବାର ଆସିବାର ଦେଖିବାକୁ ମିଳିନଥିଲା। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ଚଣା ଓ ବାଲିଚନ୍ଦ୍ରପୁର ଥାନା ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ବର୍ଚଣା ଡ୍ରାଇଭର ସଂଘ ସଭାପତି ଆଲୋକ ଦାସ ଓ ସମ୍ପାଦକ ପ୍ରକାଶ କୁମାର ସାମଲଙ୍କ ନେତୃତ୍ୱରେ ସ୍ୱେଚ୍ଛାକୃତ ଭାବେ ଯୋଗ ଦେଇଥିଲେ। ବର୍ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ୍ ଟିଭି।